ଆଜ୍ଞା ବାଜାଜ ଫାଇନାନ୍ସରୁ କହୁଥିଲି ସାର୍। ହଁ କୁହନ୍ତୁ। ଆପଣଙ୍କର ଗୋଟେ ଲୋନ୍ ଆସିଥିଲା ପର୍ସନାଲ ଲୋନ୍। ହଁ ମୁଁ ଦରକାର। ପ୍ରୋସେସ୍ କରିବାକୁ ଚାହିଁବେ? ହଁ କେମିତି କଣ ଲୋନ୍ ବିଷୟରେ ଟିକେ କହୁନାହାନ୍ତି କଣ କଣ ଅଛି? ଆଜ୍ଞା। ଲୋନ୍ ବିଷୟରେ ଟିକେ କୁହନ୍ତୁ କେତେ କଣ ଇଣ୍ଟରେଷ୍ଟ ରହିବ କଣ ରହିବ କେତେ? ଓକେ ଆଜ୍ଞା ଆଜ୍ଞା କହିଦେଉଛି। ଲୋନ୍ ଆମାଉଣ୍ଟ ଆପଣଙ୍କର 1 ଲାଖ୍ ରହୁଛି। ଜଗତସିଂହପୁର ବ୍ରାଞ୍ଚ ଯୋଉ ଆମର ଯୋଉ ଗୋପାଳ ଛକରେ ଅଛି ହଁ ସେଇଠି ପ୍ରୋସେସ୍ ଚାଲିବ ସାର୍। ଆପଣଙ୍କ ଘରକୁ ସାର୍ ଯାଇକି ପ୍ରୋସେସ୍ କରିଦେବେ। ବୁଝିଲେ? ତା ଇଣ୍ଟରେଷ୍ଟ କେତେ କଣ ରହିବ? କହିଦେଉଛି ଟଙ୍କେ 48 ପଇସା ରହୁଛି 100 ଟଙ୍କାରେ ମାସକୁ। ଠିକ୍ ଅଛି। ହୁଁ। ମନ୍ଥଲି ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିବ ଟଙ୍କେ 48 ପଇସା। ଆଉ 39ଟା କିସ୍ତି ରହୁଛି 3 ବର୍ଷ 3 ମାସ ପାଇଁ। ବୁଝିଲେ? ମାସକୁ ଆପଣଙ୍କର ଏଥିରେ ଦୁଇଟା ଇନ୍ସୁରାନ୍ସ ଏକ୍ସଟ୍ରା ଆଡ୍ ହେଇକି ଆସିବ ସାର୍। ଲାଇଫ୍ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ, ପ୍ରୋସେସିଂ ଫିସ୍ ସବୁ ମିଶିକି ଏକ୍ସଟ୍ରା ଆଡ୍ ହେଇକି ଆସିବ 11,000 ଟଙ୍କା। ହୁଁ ବୁଝିଲେ? ତ ଆପଣଙ୍କର ଫାଇନାଲ୍ ଲୋନ୍ ଆମାଉଣ୍ଟ ରହିବ 1,11,000 ଆକାଉଣ୍ଟରେ ପଡ଼ିବ 1,00,000 ଟଙ୍କା। ହୁଁ ମନ୍ଥଲି ଇଏମ୍ଆଇ ରହିବ ସାର୍ 4,488 ଟଙ୍କା। ବୁଝିଲେ? କେତେ କେତେ ଏଇଟା ମୂଳ ଆଉ କେତେ ବର୍ଷ ଦେବାକୁ ପଡ଼ିବ? ଏଇଟା ତ ଆପଣଙ୍କ 3 ବର୍ଷ 3 ମାସ ଦଉଛି। ହଁ ଯଦି ଆପଣଙ୍କର ଚାହିଁଲେ ହୁଁ ଆପଣ ଗୋଟେ କିସ୍ତି ଦେଇଦେଲା ପରେ ଆପଣ ଧରନ୍ତୁ ଲଙ୍ଗ୍ ଟାଇମ୍ କେବେ ବି ଲୋନ୍ ଚଲେଇବେନି ସାର୍। ଯେତେ ଜଲ୍ଦି ହବ ଆପଣ କ୍ଲୋଜ୍ କରିବାକୁ ଟ୍ରାଏ କରିବେ। ଧରନ୍ତୁ ଆପଣ ଗୋଟେ ବର୍ଷ ଭିତରେ ବି ଯଦି ହେଇଗଲା ଆପଣ ଆଟ୍ ଏ ଟାଇମ୍ ଯଦି କ୍ଲୋଜ୍ କରିପାରୁଛନ୍ତି ଟୋଟାଲ୍ ସୁଦ୍ଧା ଛାଡ଼ିଯିବ ସାର୍। ୱିଦାଉଟ୍ ଇଣ୍ଟରେଷ୍ଟରେ ଯେତିକି ମୂଳ ଆମାଉଣ୍ଟ ଥିବ ସେ ମୂଳ ଆମାଉଣ୍ଟ ଦେଇକି ଆପଣ କ୍ଲୋଜ୍ କରିପାରିବେ। ଆଚ୍ଛା ବୁଝିଲେ? ଆଉ ଗୋଟେ ଅପସନ୍ ରହୁଛି ପାର୍ଟ ପେମେଣ୍ଟର। ମନ୍ଥଲି ଇଏମ୍ଆଇ ଯେତିକି ରହିବ ତାକୁ ଛାଡ଼ିକି ଆପଣ 4 ତାରିଖରୁ 25 ତାରିଖ ଭିତରେ ଗୋଟେ କିସ୍ତି ଦେଇଦେଲା ପରେ ହୁଁ ଆପଣ 5,000, 10,000, 15,000 ଯେତିକି ବି ଆପଣଙ୍କ ପସିବୁଲ୍ ହେଇପାରୁଛି ଆପଣ ଏକ୍ସଟ୍ରା ପେମେଣ୍ଟ ବି ପେ କରିପାରିବେ ଗୁଗୁଲ୍ ପେ ନହେଲେ ଫୋନ୍ ପେ ଦ୍ୱାରା। ସେଇଟା ସାର୍ କହିଦେବେ ଆପଣଙ୍କୁ କେମିତି କ'ଣ ଏକ୍ସଟ୍ରା ପେମେଣ୍ଟଟା ଦେଇପାରିବେ। ଗୁଗୁଲ୍ ପେ ଫୋନ୍ ପେରେ ଆପଣ ପେମେଣ୍ଟ ପକାଇ ପାରିବେ ସାର୍। ହଁ ମୋତେ ବୁଝିଲେ? କେତେ ଟଙ୍କା ଲୋନ୍ ହେବ? 1,11,000? ଆଜ୍ଞା। ଲକ୍ଷେ ଗୋଟେ ମିନିଟ୍ 1,11,000 ତାପରେ କେତେ ମାସ ସୁଝିବାକୁ ପଡ଼ିବ? ହଁ 3 ବର୍ଷ 3 ମାସ 39 ମନ୍ଥ ହେଲାନି କି 12 ତିରି 36 ଆଉ 3 ମାସ। ହଁ ହଁ ତାହେଲେ 39 ହୁଁ। ଲକ୍ଷେ ମାସକୁ କେତେ ଦେବାକୁ ପଡ଼ିବ? 4,488 75,000 ପଡ଼ିଯିବ ସାର୍ ଏକ୍ସଟ୍ରା। କ'ଣ ବା ହଁ ମୁଁ 1,11,000 ଲୋନ୍ କରି 75,000 ସୁଧ ଦେବି? ସେଇଟା ତ ସାର୍ ସେଥିପାଇଁ ଆପଣଙ୍କର ଅପସନ୍ ରହୁଛି କମ୍ପାନୀ ତ ତାର ଫାଇଦା ଦେଖିବ ନା। ନାଇଁ ନାଇଁ ବୁଝିଲେ ଥରେ ଭାବ ମୁଁ ଯଦି ଲୋନ୍ କରୁଛି ତାହେଲେ ମୁଁ ପାର୍ଟ ପେମେଣ୍ଟ ଏକାଥରେ କାଇଁ ସୁଝିବି? ମୋର ତ ମୋର ଏମିତି ଗଡ଼ି ଚାଲିବି ନା ମାସ ଦେବି ମାନେ 75,000 କ'ଣ ବା ନାଇଁ ସାର୍ ବୁଝିଲି ଆପଣଙ୍କ କଥା ମୁଁ ବୁଝିଲି ହାଇ ଇଣ୍ଟରେଷ୍ଟ ରହୁଛି। ସେଥିପାଇଁ ତ ସାର୍ ଆପଣଙ୍କୁ ଅପସନ୍ ରହୁଛି ପାର୍ଟ ପେମେଣ୍ଟ ଆଉ ଫୋରକ୍ଲୋଜର। ଯଦି ସେଇଟା ୟୁଜ୍ ନ କରିବେ ଆପଣଙ୍କ ହାଇ ଇଣ୍ଟରେଷ୍ଟ ପଡ଼ିବ କମ୍ପାନୀର ଫାଇଦା ରହିବ। ସେଥିପାଇଁ ଆପଣଙ୍କୁ ଅପସନ୍ ଦେବ ପାର୍ଟ ପେମେଣ୍ଟ ଫୋରକ୍ଲୋଜ୍ ମଝିରେ ମଝିରେ 5,000 10,000 ପକାଇଦେବେ। ମୂଳ ଆମାଉଣ୍ଟଟା କମିଯିବ ଯେତିକି ଆମାଉଣ୍ଟ ରହିବ ତାରି ଉପରେ ଇଣ୍ଟରେଷ୍ଟ ଆଉ ଇଏମ୍ଆଇ ରହିବ ସାର୍। ନାଇଁ ଯଦି ମୋ ପାଖରେ ବୁଝିଲେ? ଏତେ ଟଙ୍କା ଥାନ୍ତା ତାହେଲେ ମୁଁ କାଇଁ ଲୋନ୍ କରିଥାନ୍ତି? ନାଇଁ ସେ ତାହେଲେ ଆପଣ କମ୍ପାନୀକୁ ଇଏ କରିବେ ସାର୍ ଇଣ୍ଟରେଷ୍ଟ ଦେବେ। ଲୋକ ତ ସେମିତି ହିଁ ନେଉଛନ୍ତି ନା ଲୋନ୍ଟା ସାର୍। ଲୋକଙ୍କୁ ଏମିତି ଭକୁଆ ବନଉଛନ୍ତି ନା ଆଉ ଗୋଟେ ଭାବ ଗୋଟେ ନର୍ମାଲି କଥା ଗୋଟେ ଭାବ ମୁଁ 1,11,000 ଆଣିବି 75,000 ଏକ୍ସଟ୍ରା ସୁଝିବି କ'ଣ ବା ମୁଁ କ'ଣ ଅମ୍ବାନୀ? ସେଇଟା ଆପଣ ଆମ ଗାଁ ସ୍ତ୍ରୀ ଲୋକ ସିଏ ଦଉଛନ୍ତି ଶସ୍ତାରେ ପୁରା 1,000 ଟଙ୍କା। ଆଚ୍ଛା ଠିକ୍ ଅଛି ଗାଁରୁ ତାହେଲେ ଆଣିଯିବେ ଆଉ। ହଉ ତମର ଦରକାର ହେଲେ କହିବ ମୋତେ। ହଁ କ'ଣ? ତ ତମର ଯଦି କାହାର ବାଜାଜ ବାଲା ଚିହ୍ନା ଥିବେ ଦରକାର ଥିବ ମୋତେ କହିବ ମୁଁ ଆମ ସ୍ତ୍ରୀ ଲୋକଙ୍କୁ ଆମର କହିଦେବି। ଗାଡ଼ି ଦରକାର ନାହିଁ ଆମର ଦରକାର ଥିଲେ ଆମକୁ ଅଫର୍ ଆସିଥାନ୍ତା ଆପଣ